ଆସିଲାଣି ତମେ ଟିକେ ସୋଫାରେ ବସ ମୁଁ ରିଲ୍ସ ଟା କରୁଛି ତ ଆରେ ତମେ ତ ଯାଇ ଯାଇନ अच्छा तुम्हें जो रील्स करूछ आकु भात संगे खाइबी ना रुटी संगे ତମେ ଯାହା ସହିତ ଖାଇବା ଖାଅ ମୋ ମୁଣ୍ଡଟାକୁ କିନ୍ତୁ ଖାଅନି राति आसी केतरा हेलाणी माने रोसई न करी तुम एई धंदा करूछ तुम सबदिन सकाळे लेट रे उठछ बोली मु बाहर जळिया खाई गपी जाउछ पुणी ऑफिस रे दिन बेला बाहर होटल ले खाउछ तापर तुम पुणी कहूछ एबे होटल किनी खाइबी ହଁ ତ ନିଜ କାମ ତମେ ନିଜେ କରିବା ଚେଷ୍ଟା କରୁନା ମୁଁ କहीं ଘର ଚାକରାଣୀ तामन तुम कहूछ मु ऑफिस रे खटी खटी आसीबी तापर घर आसी खटिबी ତ କଣଟା ଅଧିକ କରି ପକଉଛ ତମେ ତମକୁ ମୁଁ କହିଥିଲି ଯେ ମତେ ଟିକେ ଇଣ୍ଡିଆ ବାହାରେ ଟୁରରେ ନେବା ପାଇଁ ମୋ ସାଙ୍ଗମାନେ ଲଣ୍ଡନ ଆମେରିକା ଯାଇ ବୁଲିକି ଆସିଲେଣି ମତେ ନେଲ କି ତମକୁ ମୁଁ କହିଥିଲି ମୋ ବର୍ଥଡେରେ ଗୋଟେ ଆଇଫୋନ 17 ପ୍ରୋ ମ୍ୟାକ୍ସ ଗିଫ୍ଟ କରିବା ପାଇଁ ସେଇଟା ବି ତମେ ଦେଲନି ତମ ପରିକା ଭିକାରୀକୁ ବାହା ହେଇକି ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା रुपी ମତେ ବି ବାଡି ଆସେ ହେଲା